कालवैशाखी वर्षापू पन्ध्र जिल्लाको येलो अलर्ट जारी करिछि आंचलिक पानी पागो विज्ञान केन्द्र विशेषकरी कोरापुट मालकानगिरी नवरङपुर कोलाहांडी कन्धमाल नुवापडा बरगड झारसुगुडा सुंदरगढ़ देवगढ केन्दुझर मयुरभँ्ज बालेश्वर भद्रकु घडी बिजुली सहित ବର୍ଷା ପବନ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଆସନ୍ତା ଏଗାର ତାରିଖରୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହା ପ୍ରଭାବରେ ଦଶ ତାରିଖରୁ ଚଉଦ ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବେ ରାଜ୍ୟରେ ପ୍ରାକ୍ ମୌସୁମୀ ସକ୍ରିୟ ଥିବାବେଳେ ଆସନ୍ତା ଏଗାର ତାରିଖରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ବୋଲି ଆକଳନ କରାଯାଇଛି ଗତ ଚବିଶ ଘଣ୍ଟାରେ ଓଡ଼ିଶାରେ ଛଅ ହଜାର ଶହେ ଅଠର ସଂକ୍ରମିତ ଚିହ୍ନଟ ସଙ୍ଗରୋଧରୁ ତିନି ହଜାର ଚାରିଶହ ତେପନ ହୋଇଥିବା ବେଳେ ଦୁଇ ହଜାର ଛଅଶହ ପଞ୍ଚଷଠି ସ୍ଥାନୀୟ ସଂକ୍ରମଣ ରହିଛି ଆଜି କଟକରୁ ସର୍ବାଧିକ ଛଅଶହ ଚାଳିଶ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଯାଜପୁରରୁ ପାଞ୍ଚଶହ ତେଷଠି ଚିହ୍ନଟ ହୋଇଛନ୍ତି ସେହିପରି ଖୋର୍ଦ୍ଧାରୁ ଚାରିଶହ ପଞ୍ଚାନବେ ଅନୁଗୁଳରୁ ଚାରିଶହ ଷୋହଳ ଓ ମୟୂରଭଞ୍ଜରୁ ତିନିଶହ ବାଉନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସଂକ୍ରମଣ ହାର କମ୍ ଥିବା ପାଞ୍ଚଟି ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା ଛତିଶ ସୋନପୁର ବାଉନ ଗଜପତି ତିରିଶ ଗଞ୍ଜାମ ତେୟାନବେ ଓ ଦେଓଗଡ଼ରୁ ଅଣତିରିଶ ମାମଲା ରହିଛି ମୋର ସଂକ୍ରମିତଙ୍କ ସଂଖ୍ୟା ଆଠ ଲକ୍ଷ ଉଣେଇଶ ହଜାର ଦୁଇଶହ ଚଉଦରେ ପହଞ୍ଚିଥିବା ବେଳେ ଛଅସ୍ତରି ହଜାର ସାତଶହ ପଚାଶ ସକ୍ରିୟ ମାମଲା ରହିଛି ସେହିପରି ସାତ ଲକ୍ଷ ଅଣଚାଳିଶ ହଜାର ତିନିଶହ ଛଅସ୍ତରି ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏକ କୋଟି ବାଇଶ ଲକ୍ଷ ପଚାଶ ହଜାର ଦୁଇଶହ ଚଉରାନବେ ନମୁନା ପରୀକ୍ଷା ହୋଇଛି ସେପଟେ ଆଜି ଏକଚାଳିଶ ଜଣଙ୍କ ଜୀବନ ନେଇଛି ମହାମାରୀ ମୋର ମୃତ୍ୟୁ ସଂଖ୍ୟା ତିନି ହଜାର ପଇଁତିରିଶରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି

ଶହେ ଏଗାର ନମୁନା ପରୀକ୍ଷା ସରିଛି ଗତକାଲି ପନ୍ଦର ଲକ୍ଷ ସତାଅଶୀ ହଜାର ପାଞ୍ଚଶହ ଅଣାନବେଟି ନମୁନା ପରୀକ୍ଷା ହୋଇଛି মহষ্ট্ৰ কেৰ কৰ্ণাটক উত্তৰ প্ৰদেশ আৰু তামিলনাডুৰে সৰ্বাধিক চিহ্ন হৈ অৰুণাচল প্ৰদেশ চণ্ডীগড় উত্তৰাখণ্ড ঝাৰখণ্ড ছিকিমেৰে আক্ৰান্ত মৃত্যু সংখ্যা হ্ৰাস পাওঁ খুব শীঘ্ৰ শিশুমানক দিয়া যাব টীকা দিল্লী এমছৰে আজি ঠাইত দুই ৰূৰ বৰ্ষ বৰ্গ কোভাচিন টীকাৰ পৰীক্ষা প্ৰক্ৰিয়া আৰম্ভ হ'ব যদি এই পৰীক্ষণ সফল হু তাৰ খুব শীঘ্ৰ শিশুমানক টীকাকৰণেৰে সামিল প্ৰথম পৰ্যায়ৰে সতৰ জা শিশুক ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି ମେ ଏଗାରରେ ଭାରତ ବାୟୋଟେକ୍କୁ ଶିଶୁମାନଙ୍କ ଉପରେ ଟିକା ପରୀକ୍ଷାକୁ ନେଇ ଡିସିଜିଆଇ ପକ୍ଷରୁ ମଞ୍ଜୁରୀ ମିଳିଥିଲା ଆସନ୍ତା ଦଶ ତାରିଖରେ ଦୁଇହଜାର ଏକୋଇଶର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ ଏହା ଉତ୍ତର କାନାଡ଼ା ଗ୍ରୀନ୍ଲ୍ୟାଣ୍ଡ ଓ ରୁଷିଆର କିଛି ଅଞ୍ଚଳରେ ବଳୟ ସୂର୍ଯ୍ୟପରାଗ ଭାବେ ଦେଖାଯିବାକୁ ଥିବା ବେଳେ ଆମେରିକା ୟୁରୋପ ଏସିଆ ମହାଦେଶର ଅନେକ ଅଞ୍ଚଳରେ ଏହା ଆଂଶିକ ଭାବେ ଦେଖାଯିବ ଭାରତରେ କେବଳ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ଦଶ ପ୍ରତିଶତରୁ କମ୍ ଆଂଶିକ ପରାଗ ଦେଖାଯିବ ଏହାଟା ଏକଚାଳିଶ ଅପରାହ୍ନ ଚାରିଟା ଏଗାରରେ ସୂର୍ଯ୍ୟପରାଗ ସର୍ବାଧିକ ଦେଖାଯିବ ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ ଆସନ୍ତା ଦୁଇହଜାର ବାଇଶ ଅକ୍ଟୋବର ପଚିଶ ରେ ଦେଖାଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି